ଉତ୍ତର ପ୍ରଦେଶର ଜେଭର ଗାଁରେ ରହନ୍ତି ଧନବତୀ ଦିଦି। ସେ ଖାଲି ପଇସାରେ ନୁହନ୍ତି, ବୁଦ୍ଧିରେ ବି ଧନବତୀ। ପାଠଶାଠ ସହିତ ବହୁତ ସହର ବୁଲିଥିବା ନାରୀ ସେ, ହିସାବ କିତାବରେ ତ ପୁରା ପକ୍କା। ଗାଁରେ କାହାର କିଛି ଅସୁବିଧା ହେଲେ ସିଧା ଧନବତୀ ଦିଦିଙ୍କର ଘର କବାଟ ଖଟଖଟ କରନ୍ତି, ଆଉ ଦିଦିଙ୍କ ସହିତ ମାଗଣାରେ ମିଳେ ଉପଦେଶ ଦେଉଥିବା ସ୍କୁଲ ଛୁଟି ପରେ ଦିଦିଙ୍କ ଲାଙ୍ଗୁଡ଼ 11 ବର୍ଷର ଗପୁଡ଼ି ଝିଅ ବେଲା। ଛୋଟ ଝିଅଟିଏ, କିନ୍ତୁ ସମସ୍ତଙ୍କ ଜେଜେମା ସିଏ। ଯାହା ବି ଦିଦି କହନ୍ତି ସେ କଥାକୁ ସେ ସହଜରେ ବୁଝେଇ ଦିଏ। ଏ ଦିଦି ଆଉ ଜେଜେମାଙ୍କର ଯୋଡ଼ି ଭାରି ଭଲ ଜମେ। କେମିତି ଅଛନ୍ତି ଆପଣମାନେ? ଆମେ ଭଲ ଅଛୁ। ଆଚ୍ଛା, ତମେ କୁହ ଧନବତୀ, ତମେ କେମିତି ଅଛ? ମୁଁ ଭଲ ଅଛି ଖୁଡ଼ି। ଖୁଡ଼ି, ତମର ମାଇକ୍ରୋ ଫାଇନାନ୍ସ ବିଷୟରେ କିଛି ପଚାରିବାର ଥିଲା, ପଚାର। କ'ଣ ପଚାରିବାର ଅଛି? ଆମ ଗାଁ ଲୋକମାନେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ାକରୁ ଋଣ ନିଅନ୍ତି, ମୋର ବି ଋଣ ଦରକାର ଥିଲା, କିନ୍ତୁ ଏଥିରେ ଏମିତି କିଛି କଥା ଅଛି ଯାହା ଜାଣିବା ଦରକାର। ସତ କହିବାକୁ ଗଲେ ମତେ ଋଣ ଆଉ କରଜ ନାଁ ଶୁଣିଲେ ଡର ଲାଗେ। ଋଣ ପାଇଁ ପୁଣି ଡର? ଆରେ ଖୁଡ଼ି, ଋଣ ମାନେ କରଜ କୌଣସି ଭୂତ ନା କ'ଣ ଯାହା ତମକୁ ଡରଉଛି? ଏବେ କରଜ ନେବା ପାଇଁ କିଛି ଅସୁବିଧା ନାହିଁ, ଏହା ଏକଦମ ସୁରକ୍ଷିତ ହୋଇଥାଏ। ସୂକ୍ଷ୍ମ ବିତ୍ତୀୟ ସଂସ୍ଥାଗୁଡ଼ିକ ଭାରତର ମୁଖ୍ୟ ବ୍ୟାଙ୍କ ମାନେ ଭାରତର ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ନିୟମ କାନୁନ ଅନୁସାରେ ଚାଲେ। ଏହା ଔପଚାରିକ ସଂସ୍ଥା। ବାସ୍, ତମକୁ ଋଣ ନେବା ଆଗରୁ ଋଣର ସର୍ତ୍ତକୁ ଠିକ୍ ଭାବେ ବୁଝିବାକୁ ହେବ, ଆଉ ଏମିତିରେ ବି କୌଣସି ଉପଭୋକ୍ତାଙ୍କର କ'ଣ ଅଧିକାର ଏହା ଜାଣିବା ନିହାତି ଦରକାର। ଆଉ ଖୁଡ଼ି, ନିଜ ଜୀବନରେ କରଜ ଆଣିବା ପୂର୍ବରୁ ପ୍ରାୟ 10ଟା କଥା ଧ୍ୟାନରେ ରଖିବା ଉଚିତ। 10ଟା କଥା? କୋଉ 10ଟା କଥା? ସେ 10ଟି କଥା ଏଇଆ। 1, କ'ଣ ଋଣର ବ୍ୟବହାର ସେହି କାମ ପାଇଁ କରାଯିବ ଯାହା ପାଇଁ ଋଣ ନିଆ ହେଇଛି। 2, କ'ଣ ଋଣ ଦେଲାବାଲା ଯେତେ ଋଣ ଦରକାର ସେତେ ଋଣ ଦେବା ପାଇଁ ପ୍ରସ୍ତୁତ ଅଛି। 3, ଧାର୍ଯ୍ୟ ସୁଧ ହାର ଲଗାଯିବା କଥା କି ନୁହେଁ। 4, ସୁଧ ହାର ହିସାବ କରିବାର ଉପାୟ କ'ଣ। 5, ଋଣ ଉପରେ କ'ଣ ଆଉ କିଛି ଟିକସ ଲଗାଯାଏ। 6, ଋଣ ନିମନ୍ତେ ଯେଉଁ ଗ୍ୟାରେଣ୍ଟି ଦିଆଯାଉଛି ତାର ମୂଲ୍ୟ କେତେ। 7, ଋଣ ପରିଶୋଧ କରିବାର ରାଶି ଆଉ ସମୟସୀମା କେତେ। 8, କିସ୍ତି ରାଶି। 9, ଋଣର ପରିଶୋଧ କିପରି କରାଯିବ, ଆଉ ଯଦି ତମର କୌଣସି ଅଭିଯୋଗ ଅଛି ତା ପାଇଁ ଅଭିଯୋଗ ପ୍ରଣାଳୀ କ'ଣ। କ'ଣ ଆପଣଙ୍କୁ ସେହି ବ୍ୟାଙ୍କ ବା ମାଇକ୍ରୋ ଫାଇନାନ୍ସ ସଂସ୍ଥାକୁ ଯିବାକୁ ପଡିବ, କିମ୍ବା ସଂସ୍ଥାର ଏମିତି କିଛି ନମ୍ବର ଯେଉଁଥିରେ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଆଉ ଯଦି ସଂସ୍ଥାର କୌଣସି କର୍ମଚାରୀ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା କରେ ସେଥିପାଇଁ ଆପଣ ନମ୍ବର ବ୍ୟବହାର କରିପାରିବେ। ଆଉ ଏହା ବି ମନେ ରଖ ଯେ MFIS ମାନେ ସୂକ୍ଷ୍ମ ବିତ୍ତୀୟ ସଂସ୍ଥା ଋଣ ନିମନ୍ତେ କୌଣସି ପ୍ରକାରର ଗ୍ୟାରେଣ୍ଟି ନିଅନ୍ତି ନାହିଁ। 10, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ସବୁବେଳେ ଋଣ ଔପଚାରିକ ସଂସ୍ଥାମାନଙ୍କ ଠାରୁ ହିଁ ନେବା କଥା, ଯେମିତିକି ବ୍ୟାଙ୍କ ଆଉ MFI। ତମେମାନେ ସବୁବେଳେ ଏକଥା ମନେ ରଖିବ ଯେ ତମର ଯେତିକି ଋଣ ଦରକାର ସେତିକି ହିଁ ନେବ। ପ୍ରଥମ ଋଣ ସୁଝି ସାରିଲା ପରେ ଦ୍ୱିତୀୟ ଋଣ ନେବ, ନହେଲେ ମାନସିକ ଚାପରେ ପଡ଼ିଯିବେ, ଆଉ ଏସବୁ ଚିନ୍ତାରେ ତମକୁ ରୋଗ ବେମାରୀ ବି ହେଇପାରେ, ଘରେ ବି ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ। କ'ଣ, ମୁଁ ଠିକ୍ କଥା କହିଲି ନା? ହଁ ହଁ, ପୁରାପୁରି ଠିକ୍ କଥା କହିଲ ତମେ। ଚାଲ, ଏବେ ମୁଁ ତମକୁ ସ୍ୱୟଂ ସହାୟକ ସମୂହର କାହାଣୀ ଶୁଣେଇବି। ଏହି ସମୂହକୁ ଦେଖି ମତେ ଜଣାପଡ଼ିଲା ଯେ ଆମେ ସମସ୍ତେ ଏକାଠି ଏ କାମ କରିବା ତ ଅନେକ ସମସ୍ୟା ଦୂର ହେଇଯିବ। ଏ ସମସ୍ୟାର ସମାଧାନ କେମିତି ହେଇପାରିବ ଦିଦି? ସମସ୍ୟାର ସମାଧାନ ପାଇଁ ଧନବତୀ ଦିଦି ଆମକୁ କାହାଣୀ ଶୁଣେଇବେ। ହଁ ହଁ ହଁ, ଠିକ୍ କହିଛ। ଦିନେ ମୁଁ ସ୍ୱୟଂ ସହାୟକ ସମୂହକୁ ଯାଇଥିଲି, ସେଠି କେମିତି ଅଛ ଜେସି ଆଉ ରାଧା? ଆମେ ଠିକ୍ ଅଛୁ ଦିଦି। ଆଜି ଇଆଡ଼େ କେମିତି ଚାଲି ଆସିଲେ? ଆରେ, ଆଜିକାଲି ତମ ସ୍ୱୟଂ ସହାୟକ ସମୂହର ବହୁତ ଚର୍ଚ୍ଚା ଚାଲିଛି ଗାଁରେ। ଶୁଣିଲି ତମ ସମୂହ ନିଜର ଛତୁ ଚାଷ ଆଉ ବିକ୍ରି ବି ଆରମ୍ଭ କରିଦେଲଣି। ଟିକେ ମତେ କୁହ ନିଜ ସମୂହର ସଫଳତାର କାହାଣୀ। ହାରେ ଦିଦି, ଆପଣଙ୍କ ପଇସାର ଚାଟଶାଳୀରୁ ହିଁ ଆମେ ସବୁ ମହିଳାମାନେ ଏଇଆ ଶିଖିଲୁ ଯେ ଆର୍ଥିକ ସଶକ୍ତିକରଣ କେତେ ଜରୁରୀ, ଖାସ କରି ଆମ ପାଇଁ। ବାସ୍, ତାପରେ ଆମେ ଗୋଟେ ସମୂହ ଗଢ଼ିଲୁ, ମହାଶକ୍ତି। ପ୍ରଥମେ ତ ସମୂହର 15 ଜଣ ମହିଳା 200 ଟଙ୍କାର ସଞ୍ଚୟ ପ୍ରତି ମାସ କରିବା ଆରମ୍ଭ କଲେ। ତାପରେ ଧୀରେ ଧୀରେ ଆମେମାନେ ସଞ୍ଚୟ ବୃଦ୍ଧି କରି 500 ଟଙ୍କା ମାସିକ କରିଦେଲୁ, ଆଉ ଏଇ ସଞ୍ଚୟରୁ ହିଁ ଆମେ ସମୂହର ମହିଳାମାନଙ୍କୁ ଋଣ ଦେବା ଆରମ୍ଭ କଲୁ ଅଳ୍ପ କିଛି ସୁଧରେ। ଦିଦି, କିନ୍ତୁ ଆମେ ଦେଖିଲୁ ଯେ ଆମ ସଂଘର ଭଉଣୀମାନେ
ନିଜ ପରିବାର ଆବଶ୍ୟକତା ପାଇଁ ବି ଋଣ ନେଉଥିଲେ। କେବେ ବି ସ୍ତ୍ରୀମାନେ ନିଜ ବିଷୟରେ ଭାବୁନଥିଲେ। ତ ଆମେ ଏହା ନିଶ୍ଚିତ କଲୁ ଯେ ଆମେ ସବୁ ମିଶି ଗୋଟେ ଉଦ୍ୟୋଗ ବା ଗୋଟେ ବ୍ୟବସାୟ ଆରମ୍ଭ କରିବୁ, ଯାହାଦ୍ୱାରା ମହାଶକ୍ତି ସଂଘର ସବୁ ମହିଳାମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ତାଙ୍କ ଛୋଟ ଛୋଟ ଖର୍ଚ୍ଚ ପାଇଁ ସ୍ୱାମୀଙ୍କ ଉପରେ ନିର୍ଭର କରିବାକୁ ପଡ଼ୁନଥିବ। ବାସ୍ ଦିଦି, ଏଇ ନିଷ୍ପତ୍ତି ପରେ ଆମେ ଗୋଟେ MFI ରୁ 20,000 ଟଙ୍କାର ଋଣ ଆଣିଲୁ ଆଉ ସେଥିରେ ଛତୁ ଚାଷ ଆରମ୍ଭ କରିଦେଲୁ। ଗୋଟେ NGO ଆମକୁ ବହୁତ ଭଲ ପ୍ରଶିକ୍ଷଣ ଦେଲା ଆଉ ଆମେ ଏଇ ଛତୁକୁ ପାଖ ସହରରେ ବି ବିକ୍ରି ଆରମ୍ଭ କଲୁ। ଏବେ ତ ଆମ ସମୂହର ଏଇ କାମ ଏତେ ସଫଳ ହେଇଯାଇଛି ଯେ ଗୋଟେ ବଡ଼ କମ୍ପାନୀ ଆମକୁ କଣ୍ଟ୍ରାକ୍ଟ ଦେଇଛି ପ୍ରତି ମାସ 50 କିଲୋ ଛତୁ ସପ୍ଲାଇ କରିବାକୁ। ଦିଦି, ଏବେ ତ ଆମେ ବ୍ୟାଙ୍କ ଠାରୁ ଋଣ ନେବା ପାଇଁ ଫର୍ମ ଭରିସାରିଛୁ, କିନ୍ତୁ ସତ କହିବାକୁ ଗଲେ ଆମ ସଂଘ ଏଇ ସଫଳତାର ଯାତ୍ରାରେ ବହୁତ ଭଲ ଭଲ କଥା ଶିଖିପାରିଛନ୍ତି। ଯେମିତି ସଂଘର ହିସାବ ପତ୍ର ଆଉ ସେଇ ଖାତା ସବୁବେଳେ ଅପ୍ ଟୁ ଡେଟ୍ ହବା ଦରକାର, ଏହାଦ୍ୱାରା ପାରଦର୍ଶିତା ଆସେ ଆଉ ପଇସାକୁ ନେଇକି କୌଣସି ଗଡ଼ବଡ଼ ହେବାର ଆଶଙ୍କା ନଥାଏ। ଯେତେବେଳେ ସେହି ଖାତା ସଠିକ୍ ଭାବରେ ରଖାଯାଏ, ସେ ବିତ୍ତୀୟ ସଂସ୍ଥାମାନେ ମଧ୍ୟ ସଂଘକୁ ଋଣ ସହଜରେ ଦେଇ ଦିଅନ୍ତି। ଋଣ ପରିଶୋଧ କରିବାରେ ଅନୁଶାସନ ରଖିବା ଅତ୍ୟନ୍ତ ଆବଶ୍ୟକ। ଯଦି ସଂଘ ନିଜର ଋଣର କିସ୍ତିକୁ ସବୁବେଳେ ଠିକ୍ ସମୟରେ ଦେଇଦିଏ, ତ ସଂଘର ଋଣ ବ୍ୟୁରୋରେ ବି ସ୍କୋର ଭଲ ରହେ। ସଂଘ ପାଖରେ ନିଜର ଗୋଟେ ମୋବାଇଲ ଥିବା ଦ୍ୱାରା ଆମେ ଅନେକ ବିତ୍ତୀୟ କାର୍ଯ୍ୟ ବହୁତ ଜଲ୍ଦି କରିଦେଇଥାଉ। ଆରେ ଦିଦି, ଆଉ ଗୋଟେ କଥା ଯାହା ମୋତେ କହିବାକୁ ଟିକେ ସଙ୍କୋଚ ଲାଗୁଛି, ଏଇ ସମୂହରେ ମିଶି କାମ କରିବା ଯୋଗୁଁ ଘରେ ଆମର ଟିକେ ଇଜ୍ଜତ ବଢିଯାଇଛି। ଆମେ ବି ଏବେ ଆମ ଅଧିକାର ବିଷୟରେ ଜାଣିପାରୁଛୁ ଆଉ ଆମେ ବି ଘରର ଆୟ ବଢେଇବାରେ ସାହାଯ୍ୟ କରୁଛୁ। ଆମମାନଙ୍କ ସ୍ୱାମୀ ବି ଏବେ ଆମ ଘର କାମରେ ଆମକୁ ସାହାଯ୍ୟ କରୁଛନ୍ତି ଆଉ କହୁଛନ୍ତି, ତମେ ଛତୁ ଚାଷରେ ବେଶୀ ମନ ଦିଅ, ଏ ରୋଷେଇବାସ ଆମେ ମିଶିକି କରିଦବା। ଆଉ ଦିଦି, ଯେଉଁ ଭଉଣୀମାନଙ୍କର ସ୍ୱାମୀ ଘରୋଇ ହିଂସା କରିକି ସେମାନଙ୍କୁ ହଇରାଣ କରୁଥିଲେ, ସେମାନଙ୍କର ବି ଆମେ ସରପଞ୍ଚଙ୍କ ସାହାଯ୍ୟ ନେଇ ସହାୟତା ଦେଇଛୁ। ଏବେ ତ ସେ ପୁରୁଷ ଲୋକ ବୁଝିଗଲେ ଯେ ଇଏ ସରପଞ୍ଚ କିମ୍ବା ପୋଲିସବାଲା ପାଖକୁ ଚାଲିଯିବେ, ୟାଙ୍କୁ ସବୁ ଜଣା ଅଛି। ଆମ ମହାଶକ୍ତି ସଂଘର ଭଉଣୀମାନେ ଏବେ ସଠିକ୍ ଭାବରେ ସଶକ୍ତ ହେଇଯାଇଛନ୍ତି ଆଉ ନିଜର ଝିଅମାନଙ୍କୁ ମଧ୍ୟ ନିଜ ଭଳିଆ ସଶକ୍ତ କରୁଛନ୍ତି। ଆରେ ଜେସି ଆଉ ରାଧା, ତମେମାନେ ତ ମୋ ମନକୁ ଖୁସି କରିଦେଲ। ହଁ, ସବୁ ମହିଳାମାନେ ତମଠୁ ଶିଖି ତମ ଭଳି ସ୍ୱାବଲମ୍ବୀ ହେବା ଉଚିତ। ମହାଶକ୍ତି ବିଷୟରେ ଶୁଣିକି ତ ଆମର ସାହସ ଆହୁରି ବଢିଗଲାଣି, ଏବେ ଆମେ ବି କିଛି କରିବୁ। କିନ୍ତୁ ଗୋଟେ କଥା ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। କୋଉ କଥା ବୁଝିପାରିଲନି ଖୁଡ଼ି? ଏଇ ଋଣ ବ୍ୟୁରୋ କ'ଣ? ଖୁଡ଼ି, ବିତ୍ତୀୟ ସଂସ୍ଥାଗୁଡ଼ିକ ବ୍ୟାଙ୍କ ଆଉ ମାଇକ୍ରୋ ଫାଇନାନ୍ସ ଋଣ ନେବା ଲୋକର ସମସ୍ତ ବିବରଣୀ ଋଣ ନେବା ପୂର୍ବରୁ ଋଣ ବ୍ୟୁରୋକୁ ଦେଇଥାଏ। ଋଣ ବ୍ୟୁରୋ ପାଖରେ ସମସ୍ତଙ୍କର ପୁରୁଣା ଆଉ ନୂଆ ଋଣର ବିବରଣୀ ଥାଏ। ଋଣ ବ୍ୟୁରୋ ପାଖରେ ସବୁ ବିବରଣୀ ରହେ, ଯେମିତିକି କିଏ କେତେ ଋଣ ନେଇଛି, କେବେ ନେଲା, ଋଣ କିସ୍ତି ଦେଇଛି କି ନାହିଁ, ଦବାରେ କିଛି ଖିଲାପ ଅଛି କି ନାହିଁ ଇତ୍ୟାଦି। ବୁଝିଗଲି, ୟାର ମାନେ ଋଣ ବ୍ୟୁରୋ ଋଣ ଆଉ ପରିଶୋଧ ଉପରେ ତଦାରଖ କରୁଥାଏ। ଏମିତି ତମେ କରିପାରିବ ଖୁଡ଼ି, ଏବେ ତମେ ବୁଝିଗଲ ନା? ହଁ, ବୁଝିଗଲି। ଆରେ ଦିଦି, ଚାଲ, ଆଜି ଗ୍ରାମ ସଭା ଅଛି। ଆରେ ମୁଁ ତ ଭୁଲି ଯାଇଥିଲି। ଆରେ ଗ୍ରାମ ସଭାରେ ସ୍ତ୍ରୀ ଲୋକମାନଙ୍କର କଣ କାମ? କି କଥା କହୁଛ ଖୁଡ଼ି, ଯଦି ଆମେ ଗ୍ରାମ ସଭାକୁ ନ ଯିବା ତେବେ ଆମ କଥା ସେଠି କିଏ ଉଠେଇବ? ମନେ ଅଛି ନା ପୂର୍ବଥର ମୁନି ଟଏଲେଟ୍ ମାନେ ଶୌଚାଳୟ କଥା ଉଠେଇଥିଲା ବୋଲି ଗାଁରେ ଶୌଚାଳୟ ହେଇଗଲା, ନହେଲେ ତ ଆମ ଗାଁରେ ଶୌଚାଳୟ ହେଇନଥାନ୍ତା। ଏଇ କଥା ତ ମୁଁ ମାନୁଛି ଯେ ମୁନି କହିଥିବାରୁ ଆମ ସମସ୍ତଙ୍କର ଶୌଚାଳୟର ବ୍ୟବସ୍ଥା ହେଇପାରିଲା। ଖୁଡ଼ି, କେବଳ ଗ୍ରାମସଭା ନୁହଁ, ଏମିତିକି ସବୁ ସାର୍ବଜନୀନ ସଂସ୍ଥା ଯେମିତିକି ବ୍ୟାଙ୍କ, ଗ୍ରାମ ପଞ୍ଚାୟତ ଅଫିସ, ବଜାର, ଏସବୁ ଜାଗାକୁ ଆମର ଯିବା ଦରକାର, ତେବେ ଯାଇ ସିନା ଆତ୍ମନିର୍ଭରଶୀଳ ହେଇପାରିବା, ନହେଲେ ଆମେ ଆମ ଅଧିକାର ବିଷୟରେ କେମିତି ଜାଣିବା? ଏକଦମ ଠିକ କଥା କହିଲେ ଧନବତୀ। ନିଜ ଅଧିକାର ଗୁଡିକୁ ଜାଣ, ନିଜେ ସଶକ୍ତ ହୁଅ ଆଉ ଅନ୍ୟମାନଙ୍କୁ ବି ସଶକ୍ତ କର। ବିଲକୁଲ ଠିକ କଥା। ତେବେ ଅଧିକାର ଗୁଡିକ ସହିତ ଆପଣମାନେ ଆଜି ଋଣ ବିଷୟରେ କଣ କଣ ଜାଣିଲେ? ଆଜି ଆମେ ବହୁତ କିଛି ଜାଣିପାରିଲୁ। ଯଦି ଧନର ହବ ଠିକ ଉପଯୋଗ, ତାହେଲେ ଜୀବନ ହବ ସୁଖମୟ। ଏକଦମ ଠିକ କଥା। ନିଜ ଅଧିକାର ଗୁଡିକୁ ଜାଣ, ନିଜେ ବି ସଶକ୍ତ ହୁଅ ଆଉ ଅନ୍ୟମାନଙ୍କୁ ସଶକ୍ତ କର। ତେବେ ଚାଲ ଏବେ ମୋ ସହିତ ଗାଅ। ଅକଡ଼ ବକଡ଼ ବମ୍ବେ ବୋ 80-90।
लक्ष टंकार कथा कहिबी। हाँ हाँ दीदी निश्चय कह ग्राहक अधिकार।